ଯେବେଠୁ ଆମେ ସାମାଜିକ ଜୀବନରେ ଆମେ କହୁଛୁ, ମୁଁ ମୋ ପରିବାର ମୁଁ ସମସ୍ତଙ୍କୁ ମିଶେଇ କହୁଛି, ସାମାଜିକ ରାଜନୈତିକ ଜୀବନର ମୋର ଭଳିଆ ଅନେକ ଲୋକଙ୍କୁ ଅନେକ ପରିବାରକୁ ଲମ୍ବା ସମୟ ଦେଇକି ପ୍ରେରଣା ଦେଉଥିବା ଯଦି କିଏ ବ୍ୟକ୍ତି ଥାଏ, ତାଙ୍କର ନାଁ ହେଲା ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦ୍ର। ରାଜନୀତିରେ ଗୋଟିଏ ବିଷୟକୁ ଧରିକି ଚାଲିବା, ଲୋକ କହନ୍ତି ଯେ ସମୟ ଅନୁସାରେ ସିଏ ବଦଳିଗଲେ, ସମୟ ଅନୁସାରେ ବିଲକୁଲ ନ ବଦଳିଥିବା ଲୋକର ନାଁ ହେଲା ବିଶ୍ୱଭୂଷଣ ହରିଚନ୍ଦ୍ର। ତାଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିଥାଇପାରେ କେତେବେଳେ କୌଣସି ବିଷୟରେ ନିଜର ଆଦର୍ଶ, ନିଜର ବିଚାର, ନିଜର ଯୋଉ କନଭିକ୍ସନ, ୟାକୁ ନ ଛାଡ଼ିଥିବା କାରଣରୁ ବୋଧ ହୁଏ ସେଇ ସ୍ପଷ୍ଟତା, ସେଇ କନଭିକ୍ସନ କାରଣରୁ ଯୋଉଟା ଠିକ ସେଇଟା ଠିକ, ଯୋଉଥିରେ ସହମତି ନାହିଁ ସେଥିରେ ସହମତି ନାହିଁ। ଇଏ ଦୃଢ ମନା ଆଜି ଦିନର ସାମାଜିକ ଜୀବନରେ, ମୁଁ କେବଳ ରାଜନୀତି କହୁନି ସାମାଜିକ ଜୀବନରେ, କାରଣ ଆମେ ଗୋଟିଏ ଲଘୁ ଛଳରେ ଗୋଟିଏ କଥା କହୁ, ଯେଉଁ ଜିତା ଓ ସିକନ୍ଦର ସାମାଜିକ ଜୀବନରେ, ରାଜନୀତିରେ, କର୍ପୋରେଟରେ ଯିଏ ସଫଳତା ଆଣିଲା ସିଏ ହିଁ ସଫଳ। ତାକୁ ସମାଜ ଆଦର କରେ, ସମାଜ ତାକୁ ସମ୍ମାନ କରେ, ସମାଜ ତାକୁ ସ୍ନେହ କରେ, କିନ୍ତୁ ତାକୁ ସେ ମୁହଁରୁ ବାହାରିବା, ଯିଏ ବାହାରେ ଆଉ ବିଶେଷ କରିକି ରାଜନୀତିକ ଜୀବନରେ ଥାଇକି ଯିଏ ବାହାରେ, ତାକୁ ରାଜଶ୍ରୀ କୁହାଯାଇପାରିବ। ଆଜି ଆମ ଓଡ଼ିଆ ସାମାଜିକ ଜୀବନରେ ଖୁବ୍ କ୍ୱଚିତ ଏ ପ୍ରକାର ବ୍ୟକ୍ତି ଅଛନ୍ତି, ମାନ୍ୟବର ଶ୍ରୀ ହରିଚନ୍ଦନ ତା ଭିତରୁ ଅନ୍ୟତମ। ଗୋଟିଏ ଜାତିର ଗୋଟିଏ ଆବେଗ ଥାଏ, ଗୋଟିଏ ଭାବନା ଥାଏ, ଗୋଟିଏ ପରିଚୟ ଥାଏ, ଭାଷା ନାଁରେ ଆସେ, ଅଞ୍ଚଳ ନାଁରେ ଆସେ, ଗୋଟିଏ ଘଟଣାକୁ ନେଇକି ଆସେ, ଗୋଟିଏ ସ୍ମୃତିକୁ ନେଇକି ଆସେ। ଆମ ରାଜ୍ୟ, ଆମ ଓଡ଼ିଆ ଭାଷା, ଏ ସଭାଗାରରେ ବସିଥିବା ସବୁ ଲୋକମାନଙ୍କ ଭିତରେ ଗୋଟିଏ ବିଷୟରେ ସହମତି ଅଛି ଯେ ଆମେ ଭାରତୀୟ ଜନଜୀବନ ଏକ ବିଶେଷ ଦଳ ଲୋକ, ଯାହାର ଗୋଟିଏ ଭାଷା ଅଛି, ଯାହାର ଗୋଟିଏ ଆବେଗ ଅଛି, ଯାହାର ଗୋଟିଏ ଭାବନା ଅଛି, ଯାହାର ଗୋଟିଏ ବିଷୟକୁ ଦେଖିବାର ଗୋଟିଏ ଦୃଷ୍ଟିକୋଣ ଅଛି। ସେ ଭଳିଆ ଗୋଟିଏ ପ୍ରବାହର ଆଜି ଦିନରେ ଯଦି କିଛି ହାତ ଗଣତି ଅଭିଭାବକ ଆମର ଏବେ ଅଛନ୍ତି ଆମ ସମସ୍ତଙ୍କୁ ସଠିକ ରାସ୍ତା ଦେଖିବା ପାଇଁ, ହୁଏତ ସାମୂହିକ ଭାବେ ଓଡ଼ିଆ ଜନଜୀବନକୁ ମାନ୍ୟବର ହରିଚନ୍ଦନଙ୍କର ଇଏ ଅସ୍ଥାୟୀ ଅନୁପସ୍ଥିତି ଆମକୁ କମ୍ ହେଇପାରେ, ଆମକୁ ଟିକେ ନିୟଟ ହେଇପାରେ, କିନ୍ତୁ ଆନ୍ଧ୍ର ଭଳିଆ ରାଜ୍ୟ ଗଭର୍ଣ୍ଣର, ଆମ ରାଜ୍ୟରୁ ଅନେକ ମହାନୁଭବ ମାନେ ଅତୀତରେ ଗଭର୍ଣ୍ଣର, ଏବେ ଜାନକି ବାବୁଙ୍କ ନାଁ ଦିଆଯାଉଥିଲା, ମୋ ସୌଭାଗ୍ୟ ଥିଲା ଜାନକି ବାବୁଙ୍କୁ ଗଭର୍ଣ୍ଣର ଭାବେ କିଛି ଅନୁଭବ ତାଙ୍କ ସାଙ୍ଗରେ ବିଚାର ବିନିମୟ କରିବାରେ, ଓଡ଼ିଆ ସଂସ୍କୃତି, ଓଡ଼ିଆ ସମାଜ, ଓଡ଼ିଆ ଜନଜୀବନକୁ କେଉଁ ଭଳିଆ ଭାବେ ଆମ ଭଳିଆ ନୂଆ ପିଢ଼ିର ଲୋକମାନେ ଦୃଢ଼ତାର ସହକାରେ ଆଗକୁ ନେବା ଦରକାର, ସେ ବିଷୟରେ ସେମାନଙ୍କର ମାର୍ଗଦର୍ଶନ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା। ଏବେ ଆଦରଣୀୟ ଦ୍ରୌପଦୀ ମୁର୍ମୁ ବି ଗଭର୍ଣ୍ଣର ଭୂମିକାରେ ଅଛନ୍ତି, ଆଗରୁ ସୁରେନ୍ଦ୍ରନାଥ ମହାନ୍ତି ବି ଦ୍ୱିବେଦୀ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ଲୋକନାଥ ମିଶ୍ର, ଚିନ୍ତାମଣି ପାଣିଗ୍ରାହୀ, ଏସବୁ ମହାନୁଭବମାନେ ଗଭର୍ଣ୍ଣରର ଦାୟିତ୍ୱରେ ଥିଲେ। କିନ୍ତୁ ଯେତେବେଳେ ଇଏଥର ଗଭର୍ଣ୍ଣରର ଚର୍ଚ୍ଚା ଆଲୋଚନା ହେଉଥିଲା, ଉତ୍କଣ୍ଠା ମଣ୍ଡିଥିଲେ ଯେ ବିଶ୍ୱଭୂଷଣ ଗଭର୍ଣ୍ଣର କେଉଁଠି ହେବେ, ସେଥିରେ ମୁଁ ଆଜି ଓଡ଼ିଆ ଲୋକଙ୍କର ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ମୋତେ ଲାଗୁଥିଲା ଯେ ବୋଧ ହୁଏ ନର୍ଥ ଇଷ୍ଟରେ ଗୁଡ଼ିଏ ରାଜ୍ୟ ଅଛି, ଆସାମଟା ଖାଲି ହେଇପାରେ, ନାନିକି ବାବୁ ଆସାମରେ ଥିଲେ ଆମକୁ ଆସାମ ଭାଗଟା ବୋଧେ ମିଳିଯାଇପାରେ। କିନ୍ତୁ ଯେତେବେଳେ ମୋତେ ଖବର ମିଳିଲା ଯେ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ହେଲେ, ସେତେବେଳେ ମୋ ମନ ଆହୁରି ଖୁସିରେ ଭଲ ହେଇପାରେ। ପ୍ରଦ୍ୟୁମ୍ନ ଭାଇ, ଆପଣ ବୋଧେ ବିଶ୍ୱଭୂଷଣ ପରେ ଆହୁରି ମୁଖର ଭାବେ ଆମ ଜାତୀୟ, ଆମ ଓଡ଼ିଆ ଜାତି ଜାତୀୟତା ଭାବକୁ ଆଗକୁ ନେବାର କଷ୍ଟ ହୁଏ ନା ଆପଣ, କିନ୍ତୁ ଆପଣ ଅତି ଉତ୍ସାହରେ ଗୁଡ଼ାଏ କଥା କହିଲା ବେଳେ ଟିକେ ଆମେ ବି ଭାବିବା ଦରକାର ଯେ ଗଭର୍ଣ୍ଣର ଆନ୍ଧ୍ରପ୍ରଦେଶର ପ୍ରଦ୍ୟୁମ୍ନ ଭାଇ ଗୋଟେ ନିଆଁ ଲଗାଉଛି ଟିକେ ବସିକି ଯେ ନାହିଁ, ସେଠି ଯେଉଁ ଆନ୍ଧ୍ର ସମ୍ପର୍କରେ ଫିଲିମ୍ ହବ ଆମେ ସେଟାକୁ ବିଶ୍ୱଭୂଷଣ ସେଠି ବିରୋଧ କରିବେ। ପ୍ରଦ୍ୟୁମ୍ନ ଭାଇ ତ କ'ଣ କହିବା, ସେଟା ଶୁଭାର୍ଥର କାମ, ସେ ତାଙ୍କ କାମ ବି ଠିକ କରୁଛି ଜିନିଷରେ, କିନ୍ତୁ ଆନ୍ଧ୍ରପ୍ରଦେଶ ଆମେ ଓଡ଼ିଆ ଲୋକମାନେ ଗୋଟିଏ କଥାରେ ସଦାବେଳେ ନିଜ ଯୋଉ ଯୋଉ ଆମର କିଛି ମର୍ମସ୍ଥଳ ଅଛି ତା ଭିତରେ
कांची विजय गोटे आम ओडिया लोक मान मर्मस्थल को छुईला भाया कथा विजयनगरम से विजयनगर राजा आम को दखल करते आम परवर्त अवस्था तार प्रतिवाद कर दक्षिण प्रति आम गोटे दृष्टिकोण अच्छे से भाया आंध्रे आम आज संवैधानिक मुख्य भाव आम जो ओडिया लोक रे निश्चित भाव तक उपस्थित मात्र आम समाज सुरक्षा आम समाज स्वीकृति को बड़ कर जितिय स्तर में बड़ कर जाने विश्वभूषण प्रति जितिय नेतृत्व महामहिम राष्ट्रपति हूँ प्रधानमंत्री हूँ उपराष्ट्रपति हूँ कि नेतृस्थानीय व्यक्ति मान हूँ कि दल र्यक्ति मान हूँ जितिय स्तर में समस्त जो मन भितर आदर मत आंध्र प्रदेश मुख्यमंत्री फोन करते सब घटना पर मत फोन करते मत भल है जो स्वभाव लोक मत जड़े पितृतुल्य लोक मिले मत किए मार्गदर्शन कर जे केवल राजनीतिक व्यक्ति भाव कहीं स्वीकार करें जो अभिभावक भाव आंध्र प्रदेश नेतृत्व भी स्वीकार कर ओडिया लोक गोटे गौरव विषय आठ शेष गोटे कथा कह आज तो गोटे अवसर मात्र आम समस्त एकाठी होती महाप्रभु जगन्नाथ आम समस्त को आशीर्वाद करेंगे विश्वभूषण को सब अधिक आशीर्वाद करेंगे विश्वभूषण दीर्घायु हूँ शतायु हूँ दुई शतायु हूँ आम समाज को आम जाति को मार्गदर्शन कर दायित्व अच्छे से आहरी जजुल्यमान हो भल कथा कि कौन थी पारे आज मु व्यक्तिगत भाव स्वीकार करने चाहिए जे जो ओडिया जातीयतावाद मु आरंभ कही ओडिया जातीयतावाद रि आम मानकर प्राथमिक शिक्षक किए थी पारे ना विश्वभूषण हरिचंद सी जातीयतावाद रोटे अवसर 1870 रु 2017 पर्यंत प्रथम स्वतंत्रता संग्राम कई जन इतिहासकार बंधु मत गोटे चिठी लिखिक परामर्श देखते पाइक विद्रोह कहनि विद्रोह गोटे भूल कथा तो ना है विद्रोह जोटा को आम साहित्य मानक तर्जमा मो भाया सामान्य लोक को बुझा पड़े विद्रोह प्रतिभा आंदोलन ये सब गोटे कथा कितु साहित्यकार मानक भी सम्मान करने पड़ो इतिहासकार मानक भी सम्मान करने पड़ो आम प्रथम स्वतंत्र संग्राम 1870 आम ओडिया लोक मान नेतृत्व होता है देश में यहाँ कौ कौन गौरव कथा ना से अवसर में विभिन्न कार्यक्रम सब आयोजन करल कौन कथा थीपे ये विचार को जी ओडार सबुठ अधिका विश्वास करुआ जातीयतावाद को ओडिया भाषा ओडिया समाज ओडिया संस्कृति ओडिया स्वाभिमान ओडिया स्वाभिमान को कंप्रोमाइज न करके जी सब अधिकार भल पाए से लोक को एथर भारत सरकार दायित्व देने सब अधिकार सम्मान कले 1870 200 वार्षिक पालन करने अवसर में ओडिया जाति को याठू बड़ किसी सम्मान हो नपे मुझे पुनर्वा आप समस्त तरफ ओडिया समाज तरफ भारत सरकार माननीय प्रधानमंत्री को कृतज्ञता जनाऊँगी विश्वभूषण बाबू को राष्ट्रपति को कृतज्ञता जनाऊँगी विश्वभूषण बाबू को ये गुरु दायित्व देखिवर और मोर पूरा विश्वास अच्छे विश्वभूषण हो तर राज्यपाल भूमिकार जो उच्च मूल्य बोध तैयारी करेंगे जो उच्च हाई स्टैंडर्ड्स तैयारी करेंगे सी हाई स्टैंडर्ड्स निश्चित भाव लंबा समय पर गवर्नर मानक कार्यकलाप को लेकिन गोटे रेफरेन्स पॉइंट हम यहाँ मोर पूरा विश्वास अच्छे।